ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗର୍ଭାବସ୍ଥାର ବିଷୟରେ ଚାଲନ୍ତୁ କିଛି ତଥ୍ୟ ଜାଣିବା। ଭଗବାନ ଶ୍ରୀକୃଷ୍ଣଙ୍କର ପିଲା ରୂପ ସବୁଠାରୁ ମନମୋହନ। ପ୍ରତ୍ୟେକ ମା ଚାହାନ୍ତି ତାଙ୍କ ପୁଅ କୃଷ୍ଣ ଭଳିଆ ହୁଅନ୍ତୁ। ମନରେ ଏମିତି ବହୁତ ବାର ପ୍ରଶ୍ନ ଆସେ କି ମାତା ଦେବକୀ ଏମିତି କଣ କରିଥିଲେ ଯାହା ପାଇଁ ତାଙ୍କ ଗର୍ଭରୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଭାଗବତ ପୁରାଣରେ ଦଶମ ଅଧ୍ୟାୟ ଓ ତୃତୀୟ ସ୍କନ୍ଦରେ ଏହାର ଉତ୍ତର ମିଳିବ। କୁହାଯାଏ, ଭଗବାନ ଶ୍ରୀକୃଷ୍ଣ ମାତା ଦେବତୀଙ୍କ ଗର୍ଭରୁ ଆସିବା ପୂର୍ବରୁ ତାଙ୍କ ଚତୁର୍ଭୁଜ ରୂପରେ ତାଙ୍କ ଆଗରେ ପ୍ରକଟ ହୋଇଥିଲେ ଓ ତାଙ୍କର ପୂର୍ବ ଦୁଇ ଜନ୍ମ କଥା ମନେ ପକାଇଥିଲେ। କହିଥିଲେ, ହେ ଦେବୀ, ସ୍ୱୟମ୍ଭୁ ମନ୍ତତ୍ୱର ଯେବେ ତୁମର ପ୍ରଥମ ଜନ୍ମ ହୋଇଥିଲା, ତୁମର ନାମ ପ୍ରିସ୍ନି ଥିଲା ଆଉ ବାସୁଦେବ ସୁପ୍ତ ନାମକ ପ୍ରଜାପତି ଥିଲେ। ତୁମେ ଦୁଇ ଜଣଙ୍କ ହୃଦୟ ବହୁତ ଶୁଦ୍ଧ ଥିଲା। ଯେବେ ବ୍ରହ୍ମ ତୁମ ଦୁଇ ଜଣଙ୍କ ସନ୍ତାନ ଜନ୍ମ କରିବାକୁ ଆଜ୍ଞା ଦେଲେ, ସେତେବେଳେ ତୁମେ ଦୁଇ ଜଣ ସବୁ ଇନ୍ଦ୍ରିୟକୁ ଦମନ କରିକି ଉଚ୍ଚ ତପସ୍ୟା କଲ। ତୁମେ ଦୁଇ ଜଣ ବର୍ଷା, ବାୟୁ, ଧାମ, ଶୀତ, ଉଷ୍ଣ ଆଦି କାଳର ବିଭିନ୍ନ ଗୁଣକୁ ସହି ସହି କରି ଆଉ ପ୍ରାଣାୟାମ ଦ୍ୱାରା ମନର ସବୁ ମଇଳାକୁ ଧୋଇଦେଲ। ତୁମେ ଦୁଇ ଜଣ କେତେବେଳେ ଶୁଖିଲା ପତ୍ର ଖାଇଦଉଥିଲ, କେତେବେଳେ ପବନ ପିଇକି ରହିଯାଉଥିଲ। ତୁମର ଚରିତ୍ର ବହୁତ ଶାନ୍ତ ଥିଲା। ଏହି ପ୍ରକାରରେ ତୁମେମାନେ ମତେ ପ୍ରାପ୍ତ କରିବା ଇଚ୍ଛାରେ ବହୁତ ଆରାଧନା କଲ। ମନ ଲଗେଇକି ମୋର ଆରାଧନା କଲ। ତପସ୍ୟା କରି କରି 12,000 ବର୍ଷ ବିତିଗଲା ଦେବତା ମାନଙ୍କର। ହେ ପୁଣ୍ୟମୟୀ ଦେବୀ, ମୁଁ ତୁମ ଦୁଇ ଜଣଙ୍କ ଉପରେ ପ୍ରସନ୍ନ ଥିଲି, କାହିଁକି ନା ତୁମେ ଦୁଇ ଜଣ ଶ୍ରଦ୍ଧା ଭକ୍ତିରେ ମୋର ନିରନ୍ତର ତପସ୍ୟା କରୁଥିଲ। ତୁମେ ଦୁଇ ଜଣଙ୍କ ଇଚ୍ଛା ପୂରଣ କରିବା ପାଇଁ ମୁଁ ଚତୁର୍ଭୁଜ ରୂପରେ ତୁମ ସାମ୍ନାରେ ପ୍ରକଟ ହୋଇଥିଲି ଆଉ କହିଥିଲି, ଯାହା ତୁମର ଇଚ୍ଛା ତାହା ବର ମାଗ। ସେତେବେଳେ ତୁମେ ଦୁଇ ଜଣ ମୋ ଭଳିଆ ପୁତ୍ର ମାଗିଥିଲ। ମୁଁ ତୁମ ଉପରେ ପ୍ରସନ୍ନ ହୋଇକି ତିନିଥର ତଥାସ୍ତୁ କହିଥିଲି। ସେତେବେଳେ ମୁଁ ଦେଖିଲି ମୋ ଭଳିଆ ଉଦାରତା, ସହନଶୀଳତା ଲୋକ ସଂସାରରେ କେହି ନାହାନ୍ତି। ସେଥିପାଇଁ ମୁଁ ହିଁ ତୁମ ଦୁଇ ଜଣଙ୍କ ପୁତ୍ର ହୋଇଥିଲି ଆଉ ସେତେବେଳେ ପ୍ରିସ୍ନି ଗର୍ଭ ନାମରେ ମୁଁ ନାମିତ ହେଲି। ଆଉ ଗୋଟେ ଜନ୍ମରେ ତୁମେ ହେଲ ଆଦିତି ଆଉ ବାସୁଦେବ ହେଲେ କଶ୍ୟପ। ସେହି ଜନ୍ମରେ ମୁଁ ହିଁ ତୁମ ପୁଅ ହୋଇଥିଲି। ମୋର ନାମ ଥିଲା ଉପେନ୍ଦ୍ର। ଶରୀର ଛୋଟ ହୋଇଥିବାରୁ ମତେ ସମସ୍ତେ ବାମନ ବୋଲି କହୁଥିଲେ। ତୃତୀୟ ଜନ୍ମରେ ବି ମୁଁ ସେହି କୃଷ୍ଣ ରୂପରେ ତୁମର ପୁତ୍ର ହୋଇ ଆସିବି। ମୋ ବଚନ ସବୁବେଳେ ସତ ହୁଏ। ମୁଁ ତୁମକୁ ମୋର ଏହି ରୂପ ଦେଖେଇବାର ଅର୍ଥ ଏହା ଯେ ମୋର ପୂର୍ବ ଅବତାରକୁ ବି ସ୍ମରଣ କର। ଯଦି ମୁଁ ଏମିତି ନ କରିବି, କେବଳ ମନୁଷ୍ୟ ଶରୀରର ମୋର ପେହଚାନ ହୋଇଥାନ୍ତା। ତୁମେ ଦୁଇ ଜଣ ସବୁବେଳେ ମୋ ପ୍ରତି ଶ୍ରଦ୍ଧା ଓ ଭକ୍ତିଭାବ ରଖିବ। ଏହି ପ୍ରକାର ବାତ୍ସଲ୍ୟ ସ୍ନେହ ରଖିଲେ ମୋର ପରମ ପଦ ର ପ୍ରାପ୍ତି ହେବ। ବାସ୍ତବରେ ଏହି କଥା ସବୁ ମାକୁ ଏହି ଶିକ୍ଷା ଦିଏ ଯେ ଆମେ ଆମର ସନ୍ତାନ ଭିତରେ ଭଗବାନଙ୍କ ଚିନ୍ତା ରଖିବା ଦରକାର। ତାଙ୍କୁ ଭଲ ପାଇବା ସହିତ ସବୁବେଳେ ଆଦର ବି କରିବା ଦରକାର। ସବୁବେଳେ ଏହି ଚେଷ୍ଟା କରିବା ଯେ ସିଏ କେମିତି ସମସ୍ତଙ୍କ ଦୟା ଓ ଆଦରର ପାତ୍ର ହେବ, ସେ ଚେଷ୍ଟା କରିବା ଦରକାର। ତା ଭିତରେ ଦେବତାଙ୍କ ଗୁଣ ଯେମିତି ଅଧିକରୁ ଅଧିକ ହବା ଦରକାର। ଏହା ଯେତେବେଳେ ମା ଗର୍ଭାବସ୍ଥାରେ ଥିବେ, ସେତେବେଳେ ଭଲ ଚିନ୍ତା ଆଉ ଭଲ ବ୍ୟବହାର ରଖିବା ଦରକାର। ତାହା ପିଲା ପାଖରେ ପହଞ୍ଚିବା ଦରକାର। ତାହେଲେ ଯାଇ ପିଲା ଭଲ ମାନସିକ ଓ ଦିବ୍ୟ ଶକ୍ତିର ଆଧାର ଅଧିକାରୀ ହେବ। ଏହି ସବୁ ଗୁଣ ନେଇକି ପିଲା ଜନ୍ମ ହେବ। ଭିଡିଓଟି ଏଇଠି ସରିଲା। ଏବେ ଆମେ ଜାଣିପାରିଲେ ଯେ ପିଲା କେମିତି ଗୁଣିବାନ ଆଉ ଭଲ ମାନସିକତାର ହବ। ଯଦି ଭିଡିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଧନ୍ୟବାଦ।